ବ୍ରେକ୍ ପରେ ସ୍ୱାଗତ। ଡେବ୍ରିଗଡ଼ ମହାବଳ ମହାଷଡ଼ଯନ୍ତ୍ର ନେଇ ନ୍ୟୁଜ୍ ଏଇଟିନ୍ ଓଡ଼ିଆ ଖବର ପ୍ରସାରଣ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ପିସିସିଏଫ୍ ସନ୍ଦୀପ ତ୍ରିପାଠୀ। କହିଛନ୍ତି ବାଘ ଗଣନା ପାଇଁ କ୍ୟାମେରା ଲାଗିଥିଲା, ତେବେ ତାକୁ ଅନ୍ୟ ସ୍ଥାନରେ ଲଗାଇବା ପାଇଁ ହଟାଗଲା। ସେ ସ୍ଥାନରେ ଏବେ ବି 40 କ୍ୟାମେରା ରହିଛି। ତେବେ ବଡ଼ ପ୍ରଶ୍ନ ହେଉଛି, ଯଦି ଏବେ ବି 40 କ୍ୟାମେରା ଅଛି, ତାହେଲେ ଯେଉଁ ମହାବଳକୁ ହତ୍ୟା କରାଗଲା ତା'ର ଫଟୋ କ୍ୟାମେରାରେ କଏଦ ହୋଇଛି କି? 6 ତାରିଖ ପରେ ବାଘର ଗତିବିଧି ନେଇ ବନ ବିଭାଗ ଫଟୋ ଜାରି କରିବ କି? ଶିକାରୀଙ୍କ ଗତିବିଧି ଉପରେ କ୍ୟାମେରାର ଫଟୋ ମିଳିବ ତ? ଏତେ କ୍ୟାମେରା ସତ୍ତ୍ୱେ କିଭଳି ସକ୍ରିୟ ଅଛନ୍ତି ଶିକାରୀ? ପୂର୍ବରୁ ବନ ବିଭାଗ ମାଓବାଦୀ କ୍ୟାମେରା ଚୋରି କରିଥିବାରୁ କ୍ୟାମେରା ହଟାଯାଇଥିବା କହୁଥିବା ଶୁଣିବାକୁ ମିଳୁଥିଲା। ଏବେ ପିସିସିଏଫ୍ଙ୍କ ଏହି ବୟାନ ସନ୍ଦେହ ସୃଷ୍ଟି କରୁନାହିଁ କି? ମହାବଳର ମହାସତ୍ୟକୁ ଚାପି ଦେବା ପାଇଁ ଉଦ୍ୟମ ହେଉଛି କି? ଏମିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୋର ସେଇ ଯେଉଁ ହେଉଛି ଦ୍ୟାଟ୍ ଇଜ୍ ଫର୍ ଟାଇଗର ଯେଉଁ ସେନ୍ସସ୍, ତାକୁ ପାଇଁ ଗୋଟେ ସବୁଆଡ଼େ ଲଗା ହେଇଥିଲା। ଆଉ ସେ ଯେଉଁ ନେକ୍ସଟ ଜାଗାକୁ ଯିବାର ଥିଲା ସେଥିପାଇଁ ତାଙ୍କୁ ହଟାହେଇଥିଲା। ନର୍ମାଲ ତାଙ୍କୁ ଯାହା 40 କ୍ୟାମେରା ଥିଲା ସେ କଣ୍ଟିନ୍ୟୁ ଥିଲା। ଯାହା ସେ ଡିଏଫ୍ଓଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ବି କରିଥିଲି ଆଗରୁ, ଏମିତି କରିନି। ସିଏ କହୁଥିଲେ 6 ତାରିଖରେ ଆମେ ପାଇଛୁ କ୍ୟାମେରାରେ ଫଟୋ ପାଇଛୁ ତା'ର, ତାପରେ ପରେ ଆମ କ୍ୟାମେରା ସବୁ 13 ବେଳକୁ ରିମୁଭ୍ କରିଦେଇଛୁ ସେ ଯାହା କହିଲେ। ଆଗରୁ ରିମୁଭ୍ କରିଛନ୍ତି କ'ଣ କରିଛନ୍ତି, କାହିଁକି ରିମୁଭ୍ କଲେ ନା କ'ଣ ସେ ମାଓବାଦୀମାନେ କିଛି ଚୋରି କରି ନେଇଗଲେ କ୍ୟାମେରା ଭାଙ୍ଗିଦେଲେ କିଛି, ସେଥିପାଇଁ ଆମେ ଉପରକୁ ଜଣେଇକିରି ଉପରିସ୍ଥ ଅଧିକାରୀଙ୍କୁ ଜଣେଇକିରି କ୍ୟାମେରା ହଟାଇଦେଲୁ। କାହିଁକି ନେଇଛନ୍ତି ସେଇଟା ସନ୍ଦେହ ବର୍ତ୍ତମାନ କରୁଛୁ ଯେ କାହିଁକି କାଢ଼ିଦେଲେ କ୍ୟାମେରାଟା। କ୍ୟାମେରା କାଢ଼ିଦେଲା ପରେ ତାଙ୍କୁ ଏମାନେ ଭିଜିଲାଣ୍ଟ ହେଇକି ଜଗିବା କଥା ତାକୁ। ସୁନ୍ଦରୀକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରଖାଯିବା ସମ୍ଭାବନା କ୍ଷୀଣ ହୋଇଛି, କାରଣ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଉଠାଇଛନ୍ତି ଆପତ୍ତି। ପିସିସିଏଫ୍ଙ୍କୁ ଚିଠି ଲେଖି କର୍ତ୍ତୃପକ୍ଷ କହିଛନ୍ତି, ଜଙ୍ଗଲୀ ବାଘକୁ ପ୍ରାଣୀ ଉଦ୍ୟାନରେ ରଖାଯାଇପାରିବ ନାହିଁ, କେବଳ ପ୍ରଜନନ ପାଇଁ ଚିଡ଼ିଆଖାନାରେ ରଖାଯିବାର ନିୟମ ରହିଛି। ତେଣୁ ସୁନ୍ଦରୀକୁ ସାତକୋଶିଆରୁ ନନ୍ଦନକାନନ ସ୍ଥାନାନ୍ତର ବେଆଇନ। ପିସିସିଏଫ୍ ଡକ୍ଟର ସନ୍ଦୀପ ତ୍ରିପାଠୀ କହିଛନ୍ତି, ସୁନ୍ଦରୀ ସମ୍ପର୍କରେ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ମତ ମନ୍ତବ୍ୟର କୌଣସି ପ୍ରାସଙ୍ଗିକତା ନାହିଁ। ସୁନ୍ଦରୀ ଏବେ ସୁସ୍ଥ ଅଛି, ସାତକୋଶିଆ ରାୟଗଡ଼ା ଏନକ୍ଲୋଜରରେ ଅଲଗା ରହୁଛି। ସେ କେଉଁଠି ରହିବ ସେଥିପାଇଁ NTCA ଓ WIIର ପରାମର୍ଶ ଲୋଡ଼ାଯାଇଛି। ଖୁବ୍ ଶୀଘ୍ର ଏହି ଦୁଇ ସଂସ୍ଥାର ପ୍ରତିନିଧି ଆସିବେ, ସେମାନଙ୍କ ସହିତ ଆଲୋଚନା ପରେ ସୁନ୍ଦରୀର ପରବର୍ତ୍ତୀ ବାସସ୍ଥଳୀ ସ୍ଥିର ହେବ ବୋଲି କହିଛନ୍ତି ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ। ସେଟା ମୁଁ ଏବେ କିଛି କହିବିନି, ବିକଜ୍ ୱି ହାଭ୍ ରିକ୍ୱେଷ୍ଟେଡ୍ NTCA ଆଉ WIIକୁ ଆସିଲା ପରେ ଯାହା କରାହବ ଦେନ୍ ଓନ୍ଲି ସେ ତାର କିଛି କଣ୍ଟାକ୍ଟ ଅଛି, ଏବେ ତାର କିଛି କଣ୍ଟାକ୍ଟ ନାହିଁ। ସୋ ଯାହା WIII ଆଉ ସେ ଆସିଲା ପରେ ୱି ହାଭ୍ ରିଟର୍ନ ଏ ଲେଟର୍ ଅଗେନ୍ ଆଇ ଏମ୍ ରାଇଟିଂ NTCA ଟିମ୍, WIII ଆସିଲା ପରେ ତାର କ'ଣ କରାହବ। ସୋ ଦେନ୍ ହ୍ୱାଟ୍ ଏଭର୍ ଯଦି NTCA ଯେଉଁ CJDR ଅଛି ଦ୍ୟାଟ୍ ୱିଲ୍ କମ୍ ଇନ୍ ଟୁ କଣ୍ଟାକ୍ଟ, ବଟ୍ ଏବେ କଣ୍ଟାକ୍ଟ ତାର କିଛି ନାହିଁ। ଯୌତୁକ ପାଇଁ ବଧୁହତ୍ୟା ଅଭିଯୋଗ କଟକ ଜିଲ୍ଲା ମାହାଙ୍ଗା ଥାନାର ଚମ୍ପତିପୁର ଗ୍ରାମର ଶାଶୁଘର ଲୋକେ ବୋହୂକୁ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ବାପ ଘର ଲୋକ। ଚମ୍ପତିପୁର ଗ୍ରାମର ମାନସ ରାଉତ 2016 ମଉଦା ଗ୍ରାମର ସସ୍ମିତାଙ୍କୁ ବିବାହ କରିଥିଲେ। ବାହାଘର କିଛି ମାସ ପରେ ଶ୍ୱଶୁର ଘର ଲୋକେ ଅଧିକ 14,000 ଟଙ୍କା ଆଣିବାକୁ କହିବା ସହିତ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ବାପା କରଜ କରି 10,000 ଟଙ୍କା ଦେଇଥିଲେ, ତଥାପି ନିର୍ଯାତନା କମିନଥିଲା। ଏପରିକି ବୋହୂ ବିଷ ଖାଇଥିବା ନେଇ ଶ୍ୱଶୁର ଘର ଲୋକେ ମେଡିକାଲ ନେଇଥିଲେ, ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ 7 ମାସର ଗର୍ଭବତୀ ଥିବା ସତ୍ତ୍ୱେ ତାଙ୍କୁ ଶାଶୁଘର ଲୋକ ବିଷ ଦେଇ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ବାପ ଘର ଲୋକ। ଅଭିଯୁକ୍ତମାନେ ଫେରାର ଥିବାବେଳେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି।